ବେତିଆ ପାହାଡ଼ର ଖଣିଜ ସମ୍ପଦ ଲୁଟ୍। ଗଣମାଧ୍ୟମକୁ ଦେଖି ଛତ୍ରଭଙ୍ଗା ଦେଲେ ଶ୍ରମିକ। ବାଙ୍କି ଜାତମୁଣ୍ଡିଆଠାରୁ ଆଠଗଡ଼ର ଖୁଣ୍ଟକଟାକୁ ସଂଯୋଗ ରହୁଥିବା ପ୍ରମୁଖ ରାସ୍ତାର କନ୍ତପହରା ନିକଟବର୍ତ୍ତୀ ଅଞ୍ଚଳର ବେତିଆ ପାହାଡ଼କୁ ବ୍ଲାଷ୍ଟିଂ କରି ଲୁଟି ନେଇଛନ୍ତି ମାଫିଆମାନେ ଖଣିଜ ସମ୍ପଦ। ରାତି ହୋଇଗଲେ ଏଠାକାର ମାଫିଆମାନଙ୍କ ପାଇଁ ହୋଇଯାଇଥାଏ ଚାନ୍ଦିନୀ ରାତି। ଏବେ ଦିନ ରାତି ଚାଲିଛି ଏହି ବେତିଆ ପାହାଡ଼ରୁ କଳା ମୁଗୁନି ପଥର ସହିତ କଳା ଚିପ୍ସ ଚାଲାଣ। ଲାଗିଛନ୍ତି ଦିନରାତି ଶ୍ରମିକ। ଚୋରି ହୋଇ ଚାଲିଛି ଏଠି ବେତିଆ ପାହାଡ଼ରୁ ଖଣିଜ ସମ୍ପଦ। ଏହାର ସତ୍ୟତା ପରଖିବା ପାଇଁ ଆଜି ଅଚାନକ ଘଟଣା ଖବର ସଂଗ୍ରହ କରିବା ପାଇଁ ପହଞ୍ଚିଥିଲେ ସାମ୍ବାଦିକ। ସାମ୍ବାଦିକଙ୍କୁ ଦେଖି ଖଣି ମଧ୍ୟରୁ ଛତ୍ରଭଙ୍ଗା ହୋଇଛନ୍ତି ନିୟୋଜିତ ଶ୍ରମିକମାନେ। ଏବେ ଏଠି ପ୍ରଶ୍ନ ଉଠୁଛି, ରାସ୍ତା କଡ଼ରେ ଏଭଳି ଖଣିଜ ସମ୍ପଦ ଲୁଟି ଚାଲିଛନ୍ତି ମାଫିଆ। ଆଜି ସୁଦ୍ଧା କାହିଁକି ଦୃଷ୍ଟି ପଡ଼ିଲା ନାହିଁ ଜିଲ୍ଲା ମାଇନିଂ ବିଭାଗ, ଉଭୟ ବାଙ୍କି ଓ ଆଠଗଡ଼ ତିଗିରିଆ ଅଞ୍ଚଳର ତହସିଲଦାର ବାବୁଙ୍କ ନଜର? ନା ଜାଣି ଶୁଣି ନୀରବ ରହିଛନ୍ତି ଉଭୟ ସବ୍ ଡିଭିଜନ ପ୍ରଶାସନିକ ଅଧିକାରୀ। ଏହାର ଉଚ୍ଚସ୍ତରୀୟ ତଦନ୍ତ ସାଙ୍ଗକୁ ସମ୍ପୃକ୍ତ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ନ୍ୟୁଜ୍।